જય જગન્નાથ. નમસ્કાર પ્રિય દર્શક બંધુ, મુ જ્યોતિષ આચાર્ય પ્રમોદ કુમાર પંડા આપણમાનંકુ સ્વાગત કરુછି આપણમાનંકર પ્રિય ચેનેલ આસ્ટ્રો કલ્યાણ ચેનેલ. પ્રિય દર્શક બંધુ, જો વ્યક્તિ માનક તો ચેનેલ કો દેખુચંતી સબસ્ક્રાઇબ કરી નાંતિ, સબસ્ક્રાઇબ કરંતુ, લાઈક કરંતુ અને અધિકર અધિક શેર કરંતુ. એબે આસંતુ જાણીમા માસિક રાશિ ફળ. 1 નવેમ્બર 2024 ઠારુ 30 નવેમ્બર 2024 યાને સન 2024 મસ્યાર નવેમ્બર માસ જો વ્યક્તિંકર જન્મ જાતકરે રાશિ હોચી મકર રાશિ, અન્યથા જો વ્યક્તિંકર જન્મ જાતકરે લગ્ન હોચી મકર લગ્ન. એતદ વ્યતીત જદિ આપણ પાકરે જાતક નહે, નામ રાશિ હોચી મકર રાશિ, માસટી કેમિતી કટિવ, કોણ અછિ, કોણ સાવધાન રહેવા, આજે અમે જાણીબા. સમસ્તંકર પ્રાય અપેક્ષા થાય માસ પ્રારંભ એવં અંત કોણ અછિ, અમે સેઈ હિસાબરે ફલો કરી ચાલીબા. પ્રિય દર્શક બંધુ, મને રખીતાંતુ આપણકર મહાદશા અંતરદશા પ્રત્યાંક દશા બહુત આવશ્યકતા અછિ, આપણ જાતક અનુસારે પ્રેડિક્શન નવા બહુત આવશ્યકતા અછિ. એ માસિક રાશિફળ આપણકુ સિર્ફ સતર્કતા કરાયાઉછિ, આકુ ખાલી ફલો કરિયા પાઇ, આપણ કોઉટે ખરાપ અછિ સાવધાન રહેબે, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା, ତାହା ହିଁ ପ୍ରତିକାର. ଅନେକ ବ୍ୟକ୍ତି ଅଛନ୍ତି ଜ୍ୟୋତିଷ ମହୋଦୟଙ୍କ ପାଖକୁ ଯାଉଛନ୍ତି, ଆଜ୍ଞା ମୋର ଏଇଟା ଖରାପ ହେଇଯାଉଛି, ମୁଁ କ'ଣ କରିବି? କିଛି ଖରାପ ନାହିଁ, ଆପଣ ନିଜକୁ ନିଜେ ତାକୁ ସୁଧାରନ୍ତୁ, ତାହା ହିଁ ପ୍ରତିକାର. ନିଜକୁ ନିଜେ ସାବଧାନ ରହିବା, ତାହା ହିଁ ପ୍ରତିକାର. ଆପଣ ଜଣଙ୍କୁ କୁରୁଆଡ଼ରେ ମନା କରାହଉଛି ଯେ କାହାକୁ କାହା ସହିତ କଳହ କରିବେନି, ଆପଣ କାହାକୁ ବାଡ଼େଇ ଦେଇ ଆସିବେ, ଆପଣ କହିବେ ମୁଁ ବାଡ଼େଇ ଦେଇଛି ଆଉ କରିବି କ'ଣ, ତାକୁ ଜାଣନ୍ତୁ ଭୁଲ ମାଗନ୍ତୁ, ତାହା ହିଁ ପ୍ରତିକାର. ସଜାଗ ହୁଅନ୍ତୁ, ତାହା ପାଇଁ ପ୍ରତିକାର. ତାହେଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆଣି ଯେଉଁମାନେ ଜବ୍ରେ ଅଛନ୍ତି, ସାବଧାନ ସହିତ ରୁହନ୍ତୁ. ବସ୍ ଉଚ୍ଚ କର୍ମଚାରୀଙ୍କ ସହିତ ବିଲକୁଲ ଆର୍ଗ୍ୟୁମେଣ୍ଟ କରିବା ଉଚିତ ନୁହେଁ, କାରଣ ଯଦି ଆପଣଙ୍କ ରାଶି ମକର ରାଶି, ବର୍ତ୍ତମାନ 1 ନଭେମ୍ବର ଠାରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ ସୂର୍ଯ୍ୟ ଦେବତା, ତାହେଲେ ତୁଳା ରାଶିରେ ସୂର୍ଯ୍ୟ ହେଉଛନ୍ତି ନିଜସ୍ଥ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ଆସିବା ଆରମ୍ଭ ହେବ. ଜଲ୍ଦବାଜି ଆପଣ କରିବେ, ଜଲ୍ଦି ଡିସିସନ୍ ନେଇଯିବେ, କିଛି ବୁଝିବେନି ସୁଝିବେନି, ସଡନ୍ ଡିସିସନ୍ ନେବେ, ତାହେଲେ ଆପଣ କଷ୍ଟ ପାଇବେ, ସାବଧାନ ରହିବେ. ବୟୋଜ୍ୟେଷ୍ଠ ବ୍ୟକ୍ତି ପିତା ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ନୋ ଆର୍ଗ୍ୟୁମେଣ୍ଟ, ଖାଲି ଫୋକଟର ଅଭିଶାପ ପାଇବା କଥା ଆଉ କିଛି ଆବଶ୍ୟକ. ଯଦି ଆପଣ ଆପଣଙ୍କର ପିତାଙ୍କର ରାଜ୍ୟ ସମ୍ଭାଳୁଛନ୍ତି ବା କୌଣସି ବେପାର ବାଣିଜ୍ୟକୁ ସମ୍ଭାଳୁଛନ୍ତି, ଯଥେଷ୍ଟ ସାବଧାନ ସହିତ ସମ୍ଭାଳନ୍ତୁ, ପିତାଙ୍କ ସହିତ ଆର୍ଗ୍ୟୁମେଣ୍ଟ କରିବା ଉଚିତ ନୁହେଁ, ତାଙ୍କୁ ସୁରକ୍ଷା ରଖିବା ପାଇଁ ଚେଷ୍ଟା କରନ୍ତୁ. ଯେଉଁମାନେ ବାଣିଜ୍ୟ କ୍ଷେତ୍ର ଅଛନ୍ତି, ବାଣିଜ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି. ମୁଁ କହିଛି ଯେଉଁମାନେ ଜବ୍ରେ ଅଛନ୍ତି, ଜବ୍ କ୍ଷେତ୍ରରେ ଅନେକ ପ୍ରକାର ବାଦ ବିବାଦ ଦେଖାଦେବ, ବା ବାଣିଜ୍ୟ କ୍ଷେତ୍ର ବା କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ. ଆପଣ ଛୋଟ କାମ କରନ୍ତୁ ଚାହେ ବଡ଼ କାମ, ଚାହେ ବେପାର କରନ୍ତୁ ଚାହେ କୃଷି କାର୍ଯ୍ୟ କରନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି. ଉଚ୍ଚ ନୀଚ ମନୋଭାବନା, ଉଚ୍ଚ ନୀଚ ମତଭେଦ ମଧ୍ୟ ଦେଖାଦେବ, ବିଲକୁଲ ସାବଧାନ. ନିଜ କର୍ମ ଏବଂ କର୍ତ୍ତବ୍ୟ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ. ଅଶାନ୍ତି ଅସନ୍ତୁଷ୍ଟତା ହେବାନି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା, ଯେତିକି ଆମ ପାଖରେ ଅଛି ସେତିକିରେ କାମ କରିବା, କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଆବଶ୍ୟକତା ନାହିଁ, କିଏ ଦବ ମୁଁ ତାକୁ ନେଇ ତା ପର୍ଯ୍ୟାୟ କାର୍ଯ୍ୟ କରିବି ନେବ ସେ ସତ୍ୟ ନୁହେଁ. ଭୂ ସମ୍ପତ୍ତିରେ ଧନନିବେଶ କରିପାରିବେ, ଭୂସମ୍ପତ୍ତିରେ ଧନନିବେଶ କରିପାରିବେ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଗୃହ ନିର୍ମାଣ କରିପାରିବେ, ମ୍ୟୁଚୁଆଲ ଫଣ୍ଡରେ ଇନ୍ଭେଷ୍ଟମେଣ୍ଟ କରିପାରିବେ. ଯଦି ଆପଣ ଲକ୍ଷ୍ୟ ଦେଉଛି, ଆପଣ ସେୟାର ବଜାରରେ ଯଥେଷ୍ଟ ଧନ ଉପାର୍ଜନ ମଧ୍ୟ କରିପାରିବାର ସମ୍ଭାବନା ଅଛି. ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ମଧ୍ୟ ସଫଳତା ପାଇପାରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି. ଯେଉଁମାନେ ବିବାହ ହେଇନାହାନ୍ତି, ମ୍ୟାରେଜ୍ କରିନାହାନ୍ତି, ପ୍ଲାନିଂ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ମିଳିବ,
ନିଶ୍ଚିତ ରୂପରେ ଫଳପ୍ରଦ ମିଳିବ। ପ୍ଲାନିଂ କରିବାନି ମାନେ ଶାସ୍ତ୍ର କହନ୍ତିନି ଗୋଟେ କଥା ଗାଁ ଶାସ୍ତ୍ର ନୁହେଁ ସରି ଗାଁରେ କହନ୍ତି ମେଡ଼ିସିନ ନ ଖାଇ ମାନେ ଔଷଧ ନ ଖାଇ ତାଟିଆକୁ କାମୁଡ଼ିବା ତାହା କେବେ ବି ସଫଳତା ହୋଇନଥାଏ। ଲୋଭଠାରୁ ଦୂରେଇ ରହିବା, ମାନସିକ କ୍ଷେତ୍ରରେ ଶାନ୍ତି ରଖିବା, ସନ୍ତୁଷ୍ଟି ରଖିବା, ତାହେଲେ ଆମେ ନିଶ୍ଚିତ ରୂପରେ ଆମେ ସଫଳତା ପାଇବା। ଯେଉଁ ବ୍ୟକ୍ତିଙ୍କର ହୃଦୟ ରୋଗରେ ହୃଦୟ ରୋଗ ବାହାରିଛି ବା ହୃଦୟ ରୋଗ ଅଛି, ଅନ୍ୟଥା କୌଣସି ବ୍ୟକ୍ତି ଯାହା ଅଧିକ ଟେନସନ୍ ନେବା ଉଚିତ ନୁହେଁ, ତେଣୁ ହୃଦୟ ରୋଗର ସମ୍ଭାବନା ସେ କାରଣର ସମ୍ଭାବନା ଦେଖାଦେଉଛି। ଯଶ ସମ୍ମାନ କୀର୍ତ୍ତିରେ ବାଧାପ୍ରାପ୍ତକୁ ଦେଖାଦେବ, କିନ୍ତୁ ଅର୍ଥର ଆଗମନ ହବ, କଷ୍ଟରେ ହବ। ଯଦି କୌଣସି ବ୍ୟକ୍ତିଙ୍କୁ କିଛି ଆପଣ ପଇସା ଦେବାର ଥିଲା, ତାହେଲେ ଆପଣ ପ୍ରଥମ ମନେ ରଖିଥାନ୍ତୁ 1 ତାରିଖରୁ 15 ତାରିଖ ଭିତରେ ଆପଣ ଆରେଞ୍ଜ କରନ୍ତୁ, କିନ୍ତୁ ତାଙ୍କୁ କୁହନ୍ତୁ ମାସର ଏଣ୍ଡିଂ ସମୟରେ ମୁଁ ଆପଣଙ୍କୁ ଦେବି, ତାହେଲେ ଆପଣ କରିପାରନ୍ତେ ସଫଳତା। ପ୍ରତ୍ୟେକ କାର୍ଯ୍ୟ ଏକ ଶିଷ୍ଟାଚାର ସିଷ୍ଟମ ଏବଂ ସିଷ୍ଟମେଟିକ ଅନୁସାରେ କଲେ ଆପଣ ସଫଳତା ପାଇବେ। ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଟିକେ ସଂଘର୍ଷ ରହିବ, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ମଧ୍ୟ ସାବଧାନ ରହିବା ଆବଶ୍ୟକତା। ବନ୍ଧୁ ବାନ୍ଧବ ମିତ୍ର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖ, କିନ୍ତୁ ଅଧିକ ଭାବୁକ ବା ଚିନ୍ତିତ କରିବା, ଡିପ୍ରେସନକୁ ଯିବା, ଷ୍ଟ୍ରେସ୍କୁ ନେବା, ହାରାସମେଣ୍ଟ ଏସବୁ ବିଲକୁଲ ଆବଶ୍ୟକତା ନାହିଁ। ଆପଣ ଖାଲି ଜଗି ଯାଆନ୍ତୁ ସମୟ, ସଫଳତା ହିଁ ସଫଳତା ମିଳିବ। ପ୍ରତିକାର ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବ ମନ୍ଦିରକୁ ଯାଆନ୍ତୁ, ପ୍ରତ୍ୟେକ ଦିନ ମହାଦେବ ମନ୍ଦିରକୁ ଯାଆନ୍ତୁ, ଭୋଲେନାଥଙ୍କୁ ଜଳଦାନ କରନ୍ତୁ, ଗଙ୍ଗା ଜଳ ଟିକେ ଜଳରେ ଗଙ୍ଗା ଜଳ ମିଶାଇ ଭୋଲେନାଥଙ୍କୁ ଦାନ କରନ୍ତୁ, ମନ ରଖିଥାନ୍ତୁ। ଯଦି ଆପଣଙ୍କ ଘର ପାଖରେ ଆଖପାଖରେ ଶ୍ୱେତ ଅରଖ ଫୁଲ ମିଳେ ଆପଣ ଦାନ କରନ୍ତୁ। ଛାତ ଉପରକୁ ଯାଆନ୍ତୁ ବା ଯଦି ଆପଣ ଘର ତଳେ ଅଛି ତା ନିଶ୍ଚିତ ରୂପରେ ବାହାରକୁ ଯାଆନ୍ତୁ, ବାହାରେ କୌଣସି ଜାଗାରେ ଏକ ତମ୍ବା ଢାଳରେ ଜଳରେ ଘିଅ ଟିକେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଶନିବାର ଦିନ ଗୋମାତାକୁ ରୁଟି ଏବଂ ଗୁଡ଼ ପ୍ରାତଃ ସମୟରେ ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି କୌଣସି ମନ୍ଦିର ନଚେତ କୌଣସି ଗୋଶାଳାକୁ ଯାଇକି ସେବା କରନ୍ତୁ, ଗୋମାତାର ଟିକେ ସେବା କରନ୍ତୁ, ଗୋଶାଳା ସଫା ରଖନ୍ତୁ ବା ସଫା କରନ୍ତୁ ବା କିଛି ଦାନ କରନ୍ତୁ, ଏବଂ ମହାଦେବ ମନ୍ଦିରରେ ଯାଇ ମହାଦେବଙ୍କୁ ସେବା କରନ୍ତୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ କମ୍ପଲସରି। ଦେଖିବେ ମାସଟି ଆପଣ ସୁରକ୍ଷିତ ରହିବ, ସୁସଜ୍ଜିତ ରହିବ ଏବଂ ସେଫ୍ଟି ମଧ୍ୟ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ, ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।